संगीत गाई पखाल भात मांडिया जाऊ लागे बढ़िया आमे राय गड़िया डगर तले अछि आम कुड़िया आमे राय गड़िया डगर तले अछि आम कुड़िया लगे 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 जागी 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 जा लगे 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 जागी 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 जा दिन दिन बंधु देव पथर भला विज्ञान जोग गुडरी गल ठाकुर आउ केते दिन दिन बंधु देव पथर पवन देवता निरोलारे बसी रही छबिर बने पवन देवता निरोलारे बसी रही छबिर बने तुमर साथ काम करे उषा ध्यान कोड़े देख मुंड ऊपर आउ केते दिन दिन बंधु देव पथर आमे ओडिशा चित्रकला जे ओडिशा संस्कृति ओडिशा गौरवमय जगन्नाथ तीर्थ सभापति जोशी आमर सबू मंदिर मानी जहाँ संस्कृति अच्छी था लिपिबद्ध करके बाहर पर्यटन बहुत समय सापेक्ष सब प्रतिपादित होता है
তার নাটি ছোট মোর ঘাটি ছোট মোর ঘাটি মাটির সে সরগ মোর সেଠି ଅଛି ମୋ ଷାଠି ଘର ଜଳିବ ପୁଣି ସେଇଠି ଶେଷେ ଜଳିବ ପୁଣି ସେଇଠି ଶେଷେ ମୋହର ଚିତା ନାଟି ছোট মোর ঘাটি ছোট মোর ঘাটি ছোট তার নাটি ধন্যবাদ। জয় যুগবতার প্রাণ ঠাকুর মোর তিনি প্রভু সত্য সাই গুরু মোর তুম দেউল চুলে সচিপত গাউলে তুম দেউল চুলে সচিপত গাউলে হাত খালি ডাকু ଅଛି ପ୍ରଭୁଙ୍କର ଉଦ୍ଧାର ଜୟ ଯୁଗବତାର ପ୍ରାଣ ଠାକୁର ମୋର ତୁମି ପ୍ରଭୁ ସତ୍ୟ ସାଇ ଗୁରୁ ମୋର। Suara
ଆସିଥିଲା ଲିଖନ କଳା। ଲିଖନ କଳାରେ ଅନ୍ତର୍ଭୁକ୍ତ ଅଛନ୍ତି କାବ୍ୟ, କବିତା, ଗଳ୍ପ ଆଦି। ପରିବେଷଣ କଳା ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ନାଟକ, ନୃତ୍ୟ ଏବଂ ସଙ୍ଗୀତ। ଦୃଶ୍ୟ କଳା ଚିତ୍ର, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ପ୍ରସ୍ତୁତ କରାଯାଇଛି ଅସିଏନ୍ 2025 ଅନୁଯାୟୀ। ଜାତୀୟ ଶିକ୍ଷାନୀତି 2020ରେ କଳା ଶିକ୍ଷାର ଲକ୍ଷ୍ୟ ପାଠ୍ୟଚର୍ଯ୍ୟାର ପ୍ରମୁଖ ବିଷୟବସ୍ତୁ ଭାବେ ଗ୍ରହଣ କରାଯାଇଛି। ତାପରେ ଆସିଲା ଗଣିତ ଶିକ୍ଷଣ NCERT ଅନୁସାରେ ଲକ୍ଷ୍ୟ ଥିଲା ମୌଳିକ ସଂଖ୍ୟା ଜ୍ଞାନ, ଗାଣିତିକ ଆତ୍ମଜ୍ଞାନ, ଗାଣିତିକ ଚିନ୍ତନ। ଶିକ୍ଷଣ ଥିଲା ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ। ମଧ୍ୟମ ସ୍ତରରେ ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ ଓ ପାଠ୍ୟକ୍ରମର ଲକ୍ଷ୍ୟ, ଦୈନନ୍ଦିନ ଜୀବନ କାର୍ଯ୍ୟରେ ବିଜ୍ଞାନର ବ୍ୟବହାର, ବିଜ୍ଞାନର ଉପକାରିତା ଏବଂ ଅପକାରିତା, ଅନ୍ଧବିଶ୍ୱାସ ଏବଂ ବିଜ୍ଞାନର ପାର୍ଥକ୍ୟ। ଏକ ନିର୍ଦ୍ଦିଷ୍ଟ ଧାରଣାକୁ ପଞ୍ଚବିଧି ଶିକ୍ଷଣ ପ୍ରକ୍ରିୟାରେ ପ୍ରସ୍ତୁତ କରି ଶ୍ରେଣୀ ପରିଚାଳନାର ଉପସ୍ଥାନ। ଶିକ୍ଷାର୍ଥୀଙ୍କ ବିଜ୍ଞାନ ଶିକ୍ଷାର ଉନ୍ନତି ନିମନ୍ତେ ଶିକ୍ଷକଙ୍କ ଭୂମିକା। ତାପରେ ଚତୁର୍ଥ ଅଧିବେଶନ ଥିଲା ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା 3 କ୍ଲାସରୁ 8ମ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ। ଲକ୍ଷ୍ୟ ଜାତୀୟ ନୀତି, ଶାରୀରିକ କୌଶଳ, ଶାରୀରିକ ଶିକ୍ଷା ପାଇଁ ସଂରକ୍ଷଣ ପଦ୍ଧତି। ତାପରେ ଆସିଥିଲା ପଞ୍ଚକୋଶ ବିକାଶ, ଯୋଉଟାକି ଥିଲା ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ। ମୂଲ୍ୟବୋଧ ଝରଣା ବହୁତ କରୁନି। ଚକାଖି ଦୁଇ ଏକ ଏକ ଦୁଇ ଚକାଖି ଦୁଇ ଏକ ଏକ ଦୁଇ ଚକାଖି ଦୁଇ ଏକ ଏକ ଦୁଇ ଚକାଖି ଦୁଇ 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 ଚାରି ଉଡ଼ିଗଲା ସାରି ଦୁଇ ଦୁଇ ଚାରି ଉଡ଼ିଗଲା ସାରି ତିନି ତିନି ଛଅ ସତ କଥା କହ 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 ଚାରି ଚାରି ଆଠ ବସି ପଡ଼ ପାଠ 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 ପାଞ୍ଚ ପାଞ୍ଚ ଦଶ ଚକା ମାରି ପରସ ପାଞ୍ଚ ଦଶ ଚକା ମାରି ବସ अतिथि बोध अभ्यास प्रयोग प्रसार यहाँ आम सबुदिन दरकार से आम पंचमुखी शिक्षणटा देचु पंचकोश भी देचु अन्नमय प्राणमय मनमय विज्ञानमय आनंदमय
ଶେଷରେ ଓ କରୁଣାର ପ୍ରତୀକ ନାରୀ ସର୍ବଂସହା ସେ ସତ୍ୟ ଶାନ୍ତି ଓ କରୁଣାର ବାର୍ତ୍ତା ନାରୀ ଆଜି ସାମାଜିକ କ୍ଷେତ୍ରରେ ରାଜନୈତିକ କ୍ଷେତ୍ରରେ ଶିକ୍ଷା ସ୍ୱାସ୍ଥ୍ୟ ତଥା ସମାଜ ସେବା କ୍ଷେତ୍ରରେ ନାନା ପ୍ରତିଭାତ ସହି ପୁରୁଷମାନଙ୍କ ସହ ପାଦରେ ପାଦ ମିଶାଇ ଆଗେଇ ଚାଲିଛି। ଆଜିର ଏହି ସ୍ୱତନ୍ତ୍ର ପ୍ରାଚୀନ ପତ୍ରଟି ସେହି ନାରୀମାନଙ୍କୁ ଯେଉଁ ନାରୀମାନେ ଆଜି ଆମର ଏହି ଶିବିରରେ singing. Skipping. Crying. Laughing. Slipping. Eating. Jumping. Running. Rounding. Thank you.
କାହିଁକି କେଜାଣି ସେ ପିଲାଦିନର ସ୍ମୃତି ମୁଁ ଆଜି ଭୁଲି ପାରୁନି। ଚାହିଁଲେ ବି ସେଇ ପିଲାଦିନର ଭୁଲି ଖେଳ, ମିଛ ମିଛିକା ବାହାନାର ନାଇଲ ଗୀତ ଆଜି ମୁଁ ତତେ ଭୁଲି ପାରୁଛି। କାହିଁକି? କଣ ଚାକିରି ପାଇନଥିଲି ବୋଲି ତୋ ଦେଶରେ ମୋ ସହିତ ବିଶ୍ୱାସଘାତକତା କଲୁ। ମୁଁ କେବେ ଆଶା କରୁନଥିଲି ଆରେ ତୋତେ ମୋ ବାପ ମାଙ୍କ ଠାରୁ ଆରମ୍ଭ କରି ମୋ ପରିବାରର ଥିବା ସମସ୍ତ ସଦସ୍ୟମାନେ ତୋତେ କେତେ ଭଲ ପାଉଥିଲେ। ଶେଷରେ କାହିଁ କୋଉଠୁ ଆସିଥିବା ସେ ବ୍ୟାଙ୍କ ଚାକିରି କରିଥିବା ସେ ପିଲାର ହାତରେ ତୁ ଛନ୍ଦି ହେଇଗଲୁ। ଟିକେ ବି ଭାବିନଥିଲୁ ତୋତେ ତୋତେ ପିଲାବେଳେ ଯିଏ ଭଲ ପାଉଥିଲା ଖୋଜିକି ସୁଖରେ ରଖିପାରିନଥାନ୍ତା। ଠିକ ଅଛି ଗୀତା, ତୁ ଶାନ୍ତିରେ ରହ, ହେଲେ ମୋ ଭଗବାନଙ୍କୁ ଏତିକି ଡାକିବି ମୋ ଗୀତା ଯୋଉଠି ବି ଥାଉ ଭଲରେ ଥାଉ। ସତରେ ସତରେ ମାମାଲି ତମକୁ ଆଜି ପାଇଲା ପରେ ବିଶ୍ୱାସ କର ମୁଁ ଏତେ ଖୁସି, ଆରେ ବିଶ୍ୱାସ ବି କରିପାରିବନି। ଏଇ ଆରେ ହସୁନ, ସତରେ